হঠাৎ ৫০,০০০ ଟଙ୍କା ଦରକାର ହେଲେ ଆଜି ଆପଣ ଆଣିବେ କୋଉଠୁ? ଆଉ ଯଦି ଏ କ୍ୱେଶ୍ଚନର ଆନ୍ସର ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ଲାନିଂର କୌଣସି ଇମ୍ପୋର୍ଟାନ୍ସ ମଧ୍ୟ ନାହିଁ। ଫାଇନାନ୍ସିଆଲ ପ୍ଲାନିଂରେ 6ଟା ଷ୍ଟେପ୍ ଆସେ, ଆଉ ସେଥିମଧ୍ୟରୁ ଇନଭେଷ୍ଟମେଣ୍ଟ ପ୍ଲାନିଂ ଷ୍ଟେପ୍ 3ରେ ଆସେ। ସେଥିପାଇଁ ଯଦି ଆପଣ ଫାଇନାନ୍ସିଆଲ ପ୍ଲାନିଂର ଷ୍ଟେପ୍ 1କୁ ମିସ୍ କରିବେ, ବାକି 5ଟା ଷ୍ଟେପ୍ ସେ ଅଟୋମେଟିକ୍ କୋଲାପ୍ସ ହେଇଯିବ। ବହୁତ ଲୋକ ମୋ ପାଖକୁ ଆସନ୍ତି ଆଉ କୁହନ୍ତି ଭାଇ ମୁଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବି। ଆଉ ମୁଁ ସେଇ ଗୋଟେ କ୍ୱେଶ୍ଚନ ପଚାରେ ଯାହାର ଆନ୍ସର ସେଇ ସେମ୍ ଆସେ। ଲୋନ୍, କ୍ରେଡିଟ୍ କାର୍ଡ ବା କାହା ପାଖରୁ ଧାର। ଏଥିପାଇଁ ଫାର୍ଷ୍ଟ ଷ୍ଟେପ୍ ଇନଭେଷ୍ଟମେଣ୍ଟ ନୁହେଁ, ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କର ଏମର୍ଜେନ୍ସି ଫଣ୍ଡ। ଏହା କୌଣସି ଇନଭେଷ୍ଟମେଣ୍ଟ ନୁହେଁ, ଏହାର କେବଳ ଗୋଟିଏ କାମ, ଯୋଉଦିନ ଟଙ୍କା ଆମକୁ ଦରକାର ପଡ଼ିବ ସେଇଦିନ ଆମ ଟଙ୍କା ହାତରେ ମିଳିବ। ଆଉ ଏ ଏମର୍ଜେନ୍ସି ଫଣ୍ଡକୁ ବିଲ୍ଡ କରିବା ପାଇଁ ଆମକୁ 3ଟା ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ରୁଲ୍ ହେଉଛି ଟଙ୍କା ଆମକୁ ସେଇ ଜାଗାରେ ରଖିବା ପାଇଁ ପଡ଼ିବ ଯୋଉ ଜାଗାରେ ଟଙ୍କା ଆମର ସାଙ୍ଗେ ସାଙ୍ଗେ ଲିକ୍ୱିଡ୍ ହେଇପାରିବ, ଯେମିତିକି ସେଭିଂ ଆକାଉଣ୍ଟ, ଲିକ୍ୱିଡ୍ ମ୍ୟୁଚୁଆଲ ଫଣ୍ଡ ବା ସୁଇପ୍ ଏଫଡି। ସେକେଣ୍ଡ ରୁଲ୍ ହେଉଛି ଏଇଟା ଗୋଟେ ସେପାରେଟ ଆକାଉଣ୍ଟରେ ରଖନ୍ତୁ, ନା କି ଆମର ଡେ ଟୁ ଡେ ଲାଇଫରେ ଯୋଉ ଆକାଉଣ୍ଟରେ ଆମର ଖର୍ଚ୍ଚ ବା ଇନକମ୍ ହେଇଥାଏ। ଥାର୍ଡ ରୁଲ୍ ହେଉଛି କୋଉଗୁଡ଼ିକ ଏମର୍ଜେନ୍ସି ନୁହେଁ ତାକୁ ଆମକୁ ଜାଣିବା ପାଇଁ ପଡ଼ିବ, ନହେଲେ ଏମର୍ଜେନ୍ସି ଭାବିକି ଆମ ଟଙ୍କା ସେଥିରୁ ଆମେ ଖର୍ଚ୍ଚ କରିଦେଇଥିବା। ଯେମିତିକି ପିଲାର ଟ୍ୟୁସନ ଫିସ୍ ହଉ ବା କୌଣସି ଫେଷ୍ଟିଭାଲର ଖର୍ଚ୍ଚ ହଉ, ଏଗୁଡ଼ିକ କୌଣସି ଏମର୍ଜେନ୍ସି ନୁହେଁ। କାହିଁକିନା ଏଗୁଡ଼ିକ ଆମକୁ ଅଲରେଡି ତା ତାରିଖ ଜଣା ଅଛି। ଯଦି କୌଣସି ଖର୍ଚ୍ଚର ଆଗୁତୁରା ତାରିଖ ଜଣା ଅଛି, ସେଇଟା କୌଣସି ଏମର୍ଜେନ୍ସି ନୁହେଁ। ସେଥିପାଇଁ ଫାଇନାନ୍ସିଆଲ ପ୍ଲାନିଂର ଯୋଉଟା ଫାର୍ଷ୍ଟ ଷ୍ଟେପ୍ ଏମର୍ଜେନ୍ସି ଫଣ୍ଡ, ଯଦି ଆପଣଙ୍କ ପାଖରେ ଏହା ନାହିଁ, ତେବେ ଗୋଟେ ବ୍ୟାଡ୍ ଇଭେଣ୍ଟରେ ଆପଣଙ୍କ ଟୋଟାଲ ଫାଇନାନ୍ସିଆଲ ପ୍ଲାନିଂ କୋଲାପ୍ସ ହେଇପାରେ। ନେକ୍ସଟ ଭିଡ଼ିଓରେ ଆମେ ଫାଇନାନ୍ସିଆଲ ପ୍ଲାନିଂର ସେକେଣ୍ଡ ପାର୍ଟ ଉପରେ ଡିସ୍କସନ କରିବା।